जगतनाथ स्वयं नारायण रामचंद्र देव पत्नी सीता देवी की चोरी कर जानू धर्म रक्षा करने निमित्त सही रामचंद्र देव मो हस्तरे पत्रिका दे पठाई जदि तोर ए राज्य वैभव इच्छा थाए ताहेले सीता देवी को ससम्मान फेराई दे श्री रामचंद्र पाद पद्म सदैव नतमस्तक चली श्री रामचंद्र जानू तो तू जड़े स्थले पातले से अन्य स्थल करी तोर दशरथी दहन करदेव अनुमात्र सन्देह नहीं। पागल कौन एडे गुड़ाए गपुछु जानू जानू रावण प्रतिज्ञा जार प्रभाव स्वर्ग मर्त्य थर थर हुए तू पुणी गोटे खाद्य पे जीव हुई ए त्रिपुर रावण आगे देखाऊ टाण जदि बंचार आशा थाए दूर हो अग्र तुमर
নচে এই ভীষ্ম অসিরে মস্তক খণ্ড দেখিবি কেউ বাপ রক্ষা করবে। অঙ্গদ বলে দেখিছি কেসে বড় রে কেসে বড় ଗୋଟିଏ ରାବଣ ମୋତେ ମାରିବାର ତ୍ରିଭୁବନରେ ଦେଖେ ନାହିଁ କାହାକୁ। ଯଦି ଇଚ୍ଛା କରୁ ତାହେଲେ ପ୍ରକାଶ କରିବି ତୋର ଆଗରୁ ଚରିତ। ମୋତେ ମାରିବାଟା ତୁ ନିଜେ ନିଜେ ବୁଝିପାରିବୁ। লজ্জা নাই তু তো গোটে নিকৃষ্ট বনচর প্রাণী অরণ্য বিনা আজন্মରୁ গতাগত ନାହିଁ ମାନବ ସହିତ ଆଜି ପୁଣି ଗୋଟାଏ ଜତି ପଛରେ ଗୋଡ଼ାଇ ଆସି ବିନା ଆଜ୍ଞାରେ ମୋ ଘର ମଧ୍ୟରେ ପ୍ରବେଶ କରି ତୁ ପୁଣି କହୁଛୁ କହିବୁ ମୋର ପୂର୍ବର ଚରିତ ଅଛ ଶୀଘ୍ର ଅଙ୍ଗଦ ବୋଲେ ତୁ ହିଁ ଆଉ ଗୋଟିଏ ରାବଣ ମୁଁ ଏହି ହସ୍ତରେ କଟିକୁ ତାହାର ବନ୍ଧନ କରି ନଟକାର ପ୍ରାୟ ଦାଣ୍ଡରେ ବୁଲାଇ ଖେଳାଉଥାଏ। ଯଦି କରେ ଅବମାନନା ମତେ ପୃଷ୍ଠ ଦେଶ ତାର କରେ ପଦାଘାତ ଦାସୀଙ୍କର ଉଦ୍ଦିଷ୍ଟ ଭକ୍ଷଣ କରି ରହିଥାଏ। କିଛି ଦିନ ତାକୁ ରଖି ଛାଡ଼ିଦେଲି। ସେ ଗୋଟିଏ ରାବଣ ଆଉ ଗୋଟିଏ ରାବଣ କହୁଛି ଶୁଣ ସହସ୍ର ପୀଡ଼ା କରୁଛି ପୀଡ଼ା କରୁଛି ଦିନ କରେ ସହସ୍ର ଅର୍ଜୁନ ଜଳ କ୍ରୀଡ଼ା କରୁଥିବା ବେଳେ ସେଠାରେ ଯାଇ ପହଞ୍ଚିଲା ଗୋଟିଏ ରାବଣ। ତାକୁ ଦେଖି ସହସ୍ର ଅର୍ଜୁନ ତାର ହସ୍ତ ପଦ ବନ୍ଧନ କରି ମାର ଦେଉଥାଏ। ଏତିକି ବେଳେ ସେହି ବାଟେ ଯାଉଥିଲେ ପୁରସ୍ତ ଋଷି। ତାହାର କଦର୍ଯ୍ୟ ସହି ନ ପାରି ତାକୁ ବୁଝାଇ ସୁଝାଇ ଛାଡ଼ିଦେଲେ। ସେ ମହାବିଦ୍ୟାଳୟରେ ଡିଆଁ ମାରି ଚାଲିଗଲା। ସେ ଗୋଟେ ରାବଣ ଆଉ ଗୋଟେ ରାବଣ କହୁଛି ଶୁଣ
ପିତା ମୋର କାଖେ ଡାକି ଧରି ସ୍ନାନ କରୁଥିଲେ। ସ୍ନାନ ସାରି ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ହସ୍ତ ଟେକିଦେଲେ ସେ ଖସି ପଡ଼ି ଡିଆ ମାରି ଚାଲିଗଲା। ସେ ଗୋଟେ ରାବଣ ଆଉ ଗୋଟେ ରାବଣ କଥା କହୁଛି ଶୁଣ। କହୁଛି ରାବଣଙ୍କ କୈଳାସ ଗିରିବର କୈଳାସ ଗିରିବର ପାରନ୍ତେ ପାରେ ଚାପିଲେ ଗଛ ତଳେ ପଡ଼ିଲେ ଗଜରେ ସାଙ୍ଗରରେ ମାରିଲେ। ଆରେ ରାବଣ ଆଉ ଗୋଟେ ରାବଣ ନିଜର ବାହାଦୁରୀ ଦେଖାଇ କୈଳାସ ପର୍ବତକୁ ପଡ଼ିବାରୁ କୈଳାସପତି ଶିବ ଅତି କ୍ରୋଧାନ୍ୱିତ ହୋଇ ତାକୁ ପାଦଦ୍ୱାରା କାଟିଦେଲେ। ସେ ମହାବିକଳରେ ରଡ଼ି କରିବାରୁ ତାକୁ ଛାଡ଼ିଦେଲେ। ସେ ଗୋଟେ ରାବଣ ଆଉ ଗୋଟେ ରାବଣ କହୁଛି ଶୁଣ। ଆରେ କହୁଛି ଭୁବନେ ଅଛି ସୀତା ଚୋରା ଆରେ ରାବଣ ଆଉ ଗୋଟେ ଭଲ ରାବଣ କଥା କହୁଛି ଶୁଣ। ଏ ତିନି ଭୁବନରେ ଯେତେ ରାବଣ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଗୋଟେ ସୀତାଚୋର ରାବଣ ଏ ଲଙ୍କା ଗଳରେ ଅଛି। ସେଥିମଧ୍ୟରୁ ତୁ କେଉଁ ରାବଣ ମୋତେ ବୁଝିବାକୁ ହେବ, ନଚେତ୍ ତାର ଭୀଷଣ ପରିଣାମ ବଡ଼ ଭୟାବହ ହେବ। ଅନନ୍ତରେ ସେହି ପ୍ରତାପୀ ରାବଣ ସେ ପ୍ରତାପୀ ରାବଣ ସଭା ସର୍ବ ରହିବ। ସମର୍ପିବ ଯତି ନିକଟରେ। ପଶୁ କ୍ଷେତ୍ର ଜ୍ଞାନେ ରହିଛୁ ଜୀବିତେ এই জনে পঠাইবি সঞ্জীবনী করে কেউথরে সৈন্য বলে। এই দেখো এই অত্যাচারী কপিকু ইয়ার হস্তপর নিবিড় বন্ধন করি ইয়াকু এপরি মারি বলে যেপরি প্রাণ ঘেরি নদী বলে। ধরে
ସୀତାର ସୁତ ରାବଣ ମୁକୁଟ